Audio Jungle. ଦା ନମସ୍କାର। ଏ ଆଜି ପବିତ୍ର ରାମନବମୀ ଅବସରରେ ଏ ଆପଣଙ୍କ ରାମଜୀ ପଡ଼ାରେ ଏଇଟା ଯେନ୍ ଶୋଭାଯାତ୍ରା ହେଉଛି, ଏଇଟା ଏଇ ବାବଦରେ କିଛି କହୁନ ଆମର ଦର୍ଶକମାନଙ୍କୁ। ଆକ୍ଚୁଆଲି ତ ଆମେ ଶ୍ରୀରାମନବମୀ ମହୋତ୍ସବଟା ଯେନ୍ଟାକି ଲୋକ ପାଇ ବସିଲାନ, ଗତ ବର୍ଷ ଆରମ୍ଭ କଲୁ, ଟିକେ ଯାହା ହେଲେ ବି ଟିକେ କମ୍ ହେଇକିରି ହେଲା। ଏଥର ଆଉ ଲୋକ ଯୋଗ ଦେଲେ, ଆଉ ଆଗ୍କେ ଆମେ ଭାବୁଛୁ ଆଉ ଲୋକ ଯୋଗ ଦେବେ। ଆଉ ଯେନ୍ଟାକି ଅଯୋଧ୍ୟା ରାମ ମନ୍ଦିର ଆସ୍ତକ ନାଇଁ ହେଇପାର୍ବାର୍ ତେଲ, ତ ସେଥିର୍ ଲାଗି ବି ଆମେ ଲାଗିଛୁ ଯେ କେନ୍ତାକି ରାମ ମନ୍ଦିରଟା ଅଯୋଧ୍ୟାରେ ହେଇଯାଉ। ଆଉ ଆମର ହିନ୍ଦୁ ପରମ୍ପରା ଯେନ୍ଟା ଅଛେ, ଯେନ୍ଟା ଲୋକ ପାଇ ବସୁଛେ, ସେଟା ଆଉ ଆଗ୍କେ ବଢ଼ୁ, ଆଉ ଆମକୁ ଲୋକ କୋପରେଟ୍ କରୁନ୍। ଆର୍ ସେଥିର୍ ଲାଗି ଆମେ ସମସ୍ତଙ୍କୁ ବିନ୍ତି ବି କରୁଛୁଁ ଯେ ଆମର୍ ଯାତ୍ରାକେ ଆସୁନ୍, ଆପଣ କିଛି ସହଯୋଗ ନେଇ କଲେ ବି ଆମକୁ ଆମର୍ ସାଙ୍ଗ ଦଉନ୍, ଆର୍ ଆମର୍ ରେଲିରେ ଯୋଗ ଦଉନ୍। ଜୟ ଶ୍ରୀରାମ। ଜୟ ଶ୍ରୀରାମ।